ମା କଟକ ଚଣ୍ଡୀ ବ୍ରାହ୍ମଣ ପୂଜିତା ତନ୍ତ୍ର ଦେବୀ। ଅନେକ ପଣ୍ଡିତ କଟକ ଚଣ୍ଡୀଙ୍କୁ ମା ଅନ୍ନପୂର୍ଣ୍ଣା ବୋଲି ଅଭିହିତ କରିଥାନ୍ତି। ମା ସୁଫଳ ପ୍ରଦାୟିନୀ, ମା ଭକ୍ତବତ୍ସଳା, ମାଙ୍କ ନିକଟରେ ଅଧିଆ ପଡ଼ି ବହୁ ଭକ୍ତଙ୍କ ମନସ୍କାମନା ପୂରଣ ହୋଇଛି। ବହୁ ସାଧକ ସିଦ୍ଧିଲାଭ କରିଛନ୍ତି। କ୍ରମବର୍ଦ୍ଧିଷ୍ଣୁ କଟକ ନଗରର ଅଧିଷ୍ଠାତ୍ରୀ ଦେବୀ ରୂପେ ସେ ଗୃହୀତ ହୋଇ କଟକ ଚଣ୍ଡୀ ରୂପେ ବିଖ୍ୟାତ ହୋଇଗଲେ ମଧ୍ୟ ମା ଚଣ୍ଡୀ ନୁହନ୍ତି, ମା ଭୁବନେଶ୍ୱରୀ। ଏକାକ୍ଷରୀ ବୀଜ ମନ୍ତ୍ରରେ ମାଙ୍କୁ ପୂଜା କରାଯାଏ। ଅନ୍ୟ ଅର୍ଥରେ ଦେଖିବାକୁ ଗଲେ ଭୁବନେଶ୍ୱରୀ ପରମ ବୈଷ୍ଣବୀ, ସେ ନିରାମିଷ ଭୋଜି, କିନ୍ତୁ କଟକ ଚଣ୍ଡୀ ମନ୍ଦିରରେ ଆମିଷ ଭୋଗ ଲାଗେ। ଅଷ୍ଟମୀ ଦିନ ମାଙ୍କୁ କିନ୍ତୁ ଦୁଇଥର ବେଶ କରାଯାଏ। ଅଷ୍ଟମୀ ଦିନ ସନ୍ଧ୍ୟାବେଳେ ଯେଉଁ ବେଶ ହେଇଥିବ ସେ ବେଶଟି ରାତି 9ଟାରେ ଓହ୍ଲା ହେଇଯାଏ, ପରଦା ପଡ଼େ ଏବଂ ରାତିରେ ଅନୁଷ୍ଠିତ ହୁଏ ମହାସ୍ନାନ। ମାଙ୍କ ପାଖରେ ରାତିରେ ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ଏହି ମହାସ୍ନାନ ପରେ ମାଙ୍କୁ କାଳୀ ବେଶରେ ସଜ୍ଜିତ କରାଯାଏ। ଏଇଠି ମୁଁ କହି ରଖିବି ଯେ ଏହି କାଳୀ ବେଶରେ ହିଁ ମାଆ ପ୍ରଥମେ ବଳି ନେଉଥିଲେ, ଏବେ ତ ବଳି ବନ୍ଦ ହେଇଛି। ମାଙ୍କୁ ମତ୍ସ୍ୟ ବଳି ଦିଆହୁଏ ଏବଂ ରାତିରେ ସନ୍ଧି ପୂଜା ଅନୁଷ୍ଠିତ ହୁଏ। ମାଙ୍କ ନୟନ ଯୁଗଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚକା ଆଖି ସଦୃଶ। ମା ଚତୁର୍ଭୁଜା, ମାଙ୍କ ପାର୍ଶ୍ୱ ଦେବତା ଭାବରେ ଦକ୍ଷିଣରେ ଶ୍ରୀ ଗଣେଶ, ପଶ୍ଚିମରେ ମନ୍ତ୍ରିଣୀ ଏବଂ ଉତ୍ତରରେ ଦଣ୍ଡିନୀ ପୂଜା ପାଉଛନ୍ତି। ମନ୍ଦିର ବେଢ଼ାରେ ମହାଦେବ, ଆଣ୍ଠୁଆ ଗୋପାଳ, ଶାଳଗ୍ରାମ ଏବଂ ପ୍ରଭୁ ଶ୍ରୀରାମ ଓ ହନୁମାନ ପୂଜା ପାଉଛନ୍ତି। ସିଂହଦ୍ୱାରରେ ଗଜାରୂଢ଼ ସିଂହ ମୂର୍ତ୍ତି ଦ୍ୱୟ ମନ୍ଦିରର ଶୋଭାବର୍ଦ୍ଧନ କରୁଛନ୍ତି। ତନ୍ତ୍ର ସାଧନର ଆଦିପୀଠ ଉତ୍କଳ ଏବଂ ଖ୍ରୀଷ୍ଟପୂର୍ବ କାଳରେ ତନ୍ତ୍ର ସାଧନାର ପ୍ରସିଦ୍ଧ କ୍ଷେତ୍ର ଏବର କଟକ ସହରରେ ପୂଜିତା ମା କଟକ ଚଣ୍ଡୀ, ଏକାଧାରରେ ବୈଷ୍ଣବୀ ଏବଂ ତାନ୍ତ୍ରିକୀ ଦେବୀ ପୂଜାର ଏକ ସଫଳ ସମନ୍ୱୟ। ଅନ୍ନପୂର୍ଣ୍ଣା ସ୍ୱରୂପିଣୀ ମା କଟକ ଚଣ୍ଡୀଙ୍କୁ ଭକ୍ତ ପ୍ରାର୍ଥନା କରେ, ନିତ୍ୟାନନ୍ଦ କରି ବରାଭୟକାରୀ ସୌନ୍ଦର୍ଯ୍ୟ ରତ୍ନାକାରୀ ନିର୍ଦ୍ଧୁତା ଖେଳ ଘୋର ପାବନକାରୀ ପ୍ରତ୍ୟକ୍ଷ ମାହେଶ୍ୱରୀ। ମାଙ୍କ ନେତ୍ରଯୁଗଳକୁ ଭକ୍ତ ନାନା ଭାବରେ ଅନୁଭବେ, କେବେ ତାହା ଭୟଙ୍କର ତ କେବେ ମାଧୁର୍ଯ୍ୟପୂର୍ଣ୍ଣ। ମା ଭୁବନେଶ୍ୱରୀ ଶ୍ରୀମୁଖରେ ତାଙ୍କର ଶିବଙ୍କ ଶକ୍ତି, ଘନକୃଷ୍ଣ କେଶରାଜିରେ ଯମଙ୍କର ଶକ୍ତି, ଭୁଜରେ ବିଷ୍ଣୁଙ୍କ ବଳ, ବକ୍ଷ ଦେଶରେ ଚନ୍ଦ୍ରଦେବ, କୋଟି ଦେଶରେ ଇନ୍ଦ୍ର, ଜଘନରେ ପବନ, ଚରଣ ଦେଶରେ ବ୍ରହ୍ମା ଏବଂ ପଦ ଅଙ୍ଗୁଳିରେ ସୂର୍ଯ୍ୟଙ୍କ ଭଳି ଦେଦୀପ୍ୟମାନ। ମା ହିଁ ଶକ୍ତି, ଶକ୍ତି ହିଁ ଏହି ବିରାଟ ବିଶ୍ୱର ସୃଷ୍ଟିକାରିଣୀ। ମା ପ୍ରତ୍ୟକ୍ଷା, ମାଙ୍କୁ ନେଇ ଏଠି ଭକ୍ତଙ୍କର ଅନେକ ଅନୁଭୂତି, ସେହି ଅନୁଭୂତିର କଥା କହି ଭାବବିହ୍ୱଳ ହୁଏ ଭକ୍ତ। ମାଙ୍କ ବିଷୟରେ କ'ଣ କହିବି, ନିଜର ଗୋଟେ ଅନୁଭୂତି କହୁଛି, କିଏ ବିଶ୍ୱାସ କରିପାରନ୍ତି କିଏ ନ କରିପାରନ୍ତି। ଭୋର ସକାଳ ବେଳେ ମୁଁ ସ୍ୱପ୍ନ ଦେଖୁଛି, ଗୋଟେ ତିନି ଚକିଆ ଅଛି, ସେଠି ଗୋଟେ ପୋଖରୀ ଅଛି, ନାଉଡଙ୍ଗିଆ ସାପ ବୁଲୁଛନ୍ତି, ପଦ୍ମ ପୋଖରୀ ପଦ୍ମ ଗାଡ଼ିଆ, ଆଉ ସେଇଠି ଗୋଟେ ବରଗଛ ଅଛି, ସେଇଠି ମୋ ପୁଅ ବୁଡ଼ି ଯାଉଛି। ମୁଁ ଟିକେ ଦୂରରେ ଅଛି, ମୋତେ ଲୋକ କହୁଛନ୍ତି ତୋ ପୁଅ ବୁଡ଼ିଗଲା ଆଉ ଆସିକି ତାକୁ ଦେଖେ। ମୁଁ ଯେତେବେଳେ ଯାଉଛି ଲୋକ ତାକୁ ଉଲଗ୍ନ କରିଦେଇଛନ୍ତି, ତା ପେଟରୁ ପାଣି ବାହାର କରୁଛନ୍ତି ଆଉ ତାକୁ ଶୁଆଇ ଦେଇଛନ୍ତି, ଆଉ ନାଉଡଙ୍କିଆ ସାପ ଆଉ ତିନି ଛକିଆ ସେ ସବୁ ଜିନିଷ ମୋତେ ଦେଖାଯାଉଛି। ତ ମୁଁ ଯାଇକି କହୁଛି, ମାଆ ମୁଁ ତ ଜନ୍ମରୁ ତାକୁ ତୁମ ପାଦରେ ଛାଡ଼ି ଦେଇଛି, ମାରିଲେ ତୁମେ ରଖିଲେ ତୁମେ, ପୁଣି କାହିଁକି ମୋ ପୁଅର ଏମିତି ହେଲା। ତ ମା ମୁଁ ଦେଖୁଛି ଯେ ମାଆ ତା ମୁଣ୍ଡ ପାଖରେ ଠିଆ ହେଇଛନ୍ତି ଆଉ କହୁଛନ୍ତି ଯେ ମୁଁ ତୁ ସବୁବେଳେ ତା ପାଖରେ ନଥିବୁ, ସବୁବେଳେ ମୁଁ ହିଁ ତା ପାଖରେ ଥିବି, ତାର କିଛି ହେଇନି, ତାକୁ ଉଠେଇକି ଦେଖ, ବିଶ୍ୱାସ କରିବେନି। ତାପରେ ମୋ ପୁଅ ଉଠିଲା, ମୋର ସ୍ୱପ୍ନ ଭାଙ୍ଗିଗଲା। ମୁଁ କହିଲି ହଁ ମା ବୋଧେ କ'ଣ ଗୋଟେ ଜଣେଇବାକୁ ଚାହୁଁଛନ୍ତି, ଏଇଆ ଭାବି ମୁଁ ଆଉ କିଛି କହିଲି ନାହିଁ।
ତାପରେ କାହାକୁ କିଛି ନ କହି ଆମେ ଚାରି ଦିନ ପରେ ସେଇ ଗାଁକୁ ଗଲୁ। ଯେତେବେଳେ ଗାଁକୁ ଗଲି କାଦୁଅ ବର୍ଷା ହେଇଥିବାରୁ କାଦୁଅ ରାସ୍ତାରେ ହେଇଯାଇଥିଲା। ତ ମୋର ଜଣେ ଭାଇନାଙ୍କୁ ମୁଁ କହିଲି ଯେ ତମେ ପୁଅକୁ ନେଇକି ଆଗରେ ଯାଅ ଆଉ ମୁଁ ଆଉ ମୋ ହଜବେଣ୍ଡ ସାଙ୍ଗ ହେଇକି ପଛରେ ଯାଉଛୁ। ତ ସିଏ ମୋ ପୁଅକୁ ଆଗକୁ ନେଇକି ଗଲେ। କାଦୁଅରେ ସିଏ ଭିଜି ଯାଇଥିବାରୁ ତାକୁ ପୋଖରୀ ପାଖକୁ ନେଲେ। ସେ ପୋଖରୀ ପାଖରେ ତା ଗୋଡ଼ ହାତ ଧୋଇ ଦେଇକି ଉପରକୁ ଠିଆ କରିଦେଲେ। କରିଦେଇ ସାରିକି ତାକୁ ନିଜେ ଗୋଡ଼ ହାତ ଧୋଇବାକୁ ଗଲେ। ଯେତେବେଳେ ନିଜେ ଧୋଇ ହେବାକୁ ଯାଇଛନ୍ତି ଇଏ ଛୋଟ ପିଲା ଗୋଡ଼ ପକାଇ ଦେଇଛି ତଳକୁ ଆଉ ପଡ଼ିଯାଇଛି ପଛପଟୁ ଭାଇନାଙ୍କର ପଛପଟରୁ ପଡ଼ିଯାଇଛି ପାଣି ଭିତରକୁ। ତ ଆମେ ଦୂରରେ ଅଛୁ ଆମେ ସେ କଥା ଦେଖିନୁ। ତାପରେ ସେ ପଦ୍ମ ପୋଖରୀରେ ଖପି ଯାଇଛି। ତାପରେ ଭାଇନାଙ୍କୁ ଆସିକି ପଚାରିଲା ବେଳକୁ ଦୂରରୁ ଆସିକି ଦେଖିଲା ବେଳକୁ ଲୋକ କହିଲେ ଯେ ତୋ ଏଇଟା ଆପଣଙ୍କ ପୁଅ ସେ ବୁଡ଼ି ଯାଇଛି। ତ ସେ ଯେତେବେଳେ କହିଲେ ବୁଡ଼ି ଯାଇଛି ମୁଁ ଏଠୁ ଅନେଇଲି। ଅନେଇଲା ବେଳକୁ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ମାଆ ଯେମିତି ଠିଆ ହେଇଥିଲେ ସେଇ ଜାଗା ସେଇ ସ୍ୱପ୍ନ ସେଇଠି ସେ ଶୋଇଛି ଆଉ ତା ମୁଣ୍ଡ ପାଖରେ ମାଆଙ୍କୁ ମୁଁ ଦେଖିଲି। ଆଉ ସେ ବି ମୋତେ ଦେଖିକି ଉଠିକି ବସିଲା। ସେ ବି ସେମିତି ପାଣି ପିଇ ଯାଇଥିଲା ତା'ର ପାଣି କଢ଼ା ହେଲା। ତେଣୁ ସେ ମାଆ ତାକୁ ସେଇଠି ବଞ୍ଚାଇଥିଲେ। ତ ମାଆ ଚାରି ଦିନ ଆଗରୁ ଯେଉଁ କଥା କହିଥିଲେ ଯେ ସବୁ ଜାଗାରେ ତୁ ନଥିବୁ ମୁଁ ଥିବି ସେଇଟା ପ୍ରକୃତ କଥା। ମାଆ ସବୁ ଜାଗାରେ ଅଛନ୍ତି ଜନ୍ମରୁ ନେଇ ଆଜି ପର୍ଯ୍ୟନ୍ତ ବହୁତ ଜିନିଷରେ ମାଆ ସବୁ ଜାଗାରେ ଅଛନ୍ତି। ଆଉ ଯେତେବେଳେ ବି ଆମେ ମାଆଙ୍କୁ ଖୋଜିଛୁ ସେତେବେଳେ ଆମେ ମାଆଙ୍କୁ ପାଇଛୁ। ଆଉ ଆଜି ସେଇ ପୁଅ ମୋର ଇଞ୍ଜିନିୟରିଂ କଲେଜରେ ଥାର୍ଡ଼ ଇୟର୍ ପଢ଼ିଲାଣି। ତା ପାଇଁ କ'ଣ ପଇସା କ'ଣ ପତ୍ର ଭଲ ମନ୍ଦ ମୋତେ କେବେ ଆଜି ପର୍ଯ୍ୟନ୍ତ ଚିନ୍ତା କରିବାକୁ ପଡ଼ିନି। ମାଆ ତାଙ୍କର ଯୋଗେଇ ଚାଲିଛନ୍ତି ଆଉ ମୁଁ ଯେତିକି ମାଗିଛି ତାଠୁ ଅଧିକା ଦେଇଛନ୍ତି।